ଆଜ୍ଞା ମ୍ୟାଡ଼ାମ ଆଜ୍ଞା କଣ ଗୁନ୍ ଏ ବାବା ଅନେଇଲୁ କଣଟା ଶୁଭୁନି ଭଲରେ ନା ଏଟା ଫଟୋ ଉଠଉନି ରେକର୍ଡିଂ ଟା କରୁଛି ଏସିଟା ଲାଗିଛି ତ ସେ କବାଟା ଖୋଲା ଅଛି ବୋଲି ଶୀତ ଲାଗୁନି Happy birthday anniversary day. अपना दे दे Happy birthday anniversary good ना बेलू रे होठा ठीक ଆପଣ ମୋ ଯୋଉ ପିଲାଙ୍କଠୁ ସମସ୍ତଙ୍କଠୁ ମାଗିକି ମୋ ସବୁ ଦୋକାନୀ ପିଠା ନିଜେ ବନେଇବା ଚିଠା ସବୁ ଏକାଠି ରଖୁଛି ମନା କରିବି ମୋର ମୋ ନନା ଆଉ ଯୋଉ ଭାଇନା ନାନୀର ଯୋଉ ଦିନ ହାପି ମାଉସୀଙ୍କର ତ ଯୋଉ ଦିନ ସେଇଦିନ